ମୋ ନାଁ ମମତା ସାହୁ ଆମେ ଗୋପୁର ଆସିଛୁ ବହୁତ ଖୁସି ଲାଗିଲା ବହୁତ ଭଲ ଲାଗିଲା ଠାକୁରଙ୍କର ଆଶୀର୍ବାଦ ଥିଲା ବୋଲି ଆମେ ସବୁ ବର୍ଷ ଆସିପାରୁଛୁ ଦର୍ଶନ ବି କରିପାରୁଛୁ ଯାଉଛୁ ଏବେ ଠାକୁର ଦର୍ଶନ ରଥ ଛୁଇଁଲି ଦୌଡ଼ା ତାପରେ ଠାକୁର ଦର୍ଶନ କରିବୁ ଆଉ ଦର୍ଶନ କରି ବୁଲାବୁଲି କରିକି ଯିବୁ ଆଉ ଆମେ ଆସିଛୁ ବେଗୁନିଆରୁ ରଥଯାତ୍ରା ଦେଖିବା ପାଇଁ ଆଜି ଠାକୁରଙ୍କର ଦକ୍ଷିଣ ମୋଡ଼ ରଥ ହେଲା ତାକୁ ଦେଖିଲୁ ଖୁସି ଲାଗିଲା ରଥ ଦୌଡ଼ି ବି ଛୁଇଁଲୁ ଆଉ ଏବେ ଯାଉଛୁ ଦର୍ଶନ କରିବୁ ଠାକୁରଙ୍କୁ ଦର୍ଶନ କରିକି ଏବେ ଆସିବୁ ଆଜ୍ଞା ସବୁ ବର୍ଷ ଆସୁ ଆର ବର୍ଷ ବି ଆସିଥିଲୁ ଏଇ ଦିନରେ ଆସିଥିଲୁ ରଥ ମୋଡ଼ ଦେଖିଥିଲୁ ଭଲ ଲାଗେ ପ୍ରଭୁଙ୍କର ଆଜ୍ଞାମାଳା ଆସିବା ପରେ ତିନି ରଥରେ ଆଜ୍ଞାମାଳା ସଂଯୋଗ କରିବା ପରେ ପ୍ରଥମେ ବଟାକୁରଙ୍କ ରଥରେ ଦୌଡ଼ି ଲାଗି ଘଣ୍ଟ କୁଆଳି ବାଜିଲା ତାପରେ ମାଆଙ୍କ ରଥରେ ଦୌଡ଼ି ଲାଗି ଭିଡ଼ା କାର୍ଯ୍ୟ ଆରମ୍ଭ କରାଗଲା ତାପରେ ମାଆଙ୍କ ରଥ ଲଗେଇକିରି ତାପରେ ବଟାକୁରଙ୍କ ରଥ ଭିଡ଼ିକିରି ଆଣି ଲଗେଇଲୁ ଲଗେଇ ସାରିଲା ପରେ ସାତଟା ହେଇଗଲା ରାତି ସାତଟା ତାପରେ ନନ୍ଦିଘୋଷ କହୁଥିଲେ ଭିଡ଼ିବା ପାଇଁ ଆମେ ମନା କରିବାରୁ ବନ୍ଦ ରହିଲା ଆଜି ସକାଳୁ ଆସି ଆମେ ନନ୍ଦିଘୋଷ ରଥକୁ ମହାପ୍ରଭୁଙ୍କ ରଥକୁ ଭିଡ଼ିକି ଆଣି ଆମେ ଠିକ୍ ଶ୍ରଦ୍ଧା ବାଟରେ ଯେଉଁଠି ରହିବା କଥା ଆମେ ସେଠି ରଖିଲୁ ତାପରେ ଆମ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ଆଜିର ଜୟ ଜଗନ୍ନାଥ ତାଳଧ୍ୱଜ ରଥର ବଳରାମ ମହାପାତ୍ର ହେଉଛି ନରସିଂହ ମହାପାତ୍ରଙ୍କ ପୁଅ ଦେଖନ୍ତୁ ଆଜ୍ଞା ଆମର ଅକ୍ଷିତୃତୀୟ ଯେଉଁ କାମ ହେଉଛି ସେ ଅନୁକୂଳ ରଥରୁ ଅନୁକୂଳ କରିକି ଆମେ ରଥଯାତ୍ରାକୁ ଯେଉଁ ଗୁଞ୍ଚାକୁ ଆମେ ଗଡ଼େଇ ଥାଉ ତା ପୂର୍ବରୁ ଗୋଟେ ଆମର ଦକ୍ଷିଣ ମୋଡ଼ ଥାଏ ଯେଉଁଟାକି ଯେଉଁଠି ତିଆରି ହୁଏ ରଜାଙ୍କ ଘର ପାଖରେ ସେଇଟା ଆମର ଯାଏ ସିଂହଦ୍ୱାର ପ୍ରଥମ ଦକ୍ଷିଣ ମୋଡ଼ ସେକେଣ୍ଡ ଦକ୍ଷିଣ ମୋଡ଼ ହେଉଛି ଗୁଣ୍ଡିଚା ଗଲା ପରେ ହେରା ପଞ୍ଚମୀ ବାସୀ ଆମର ଦକ୍ଷିଣ ମୋଡ଼ ନାଚଣ ଦ୍ୱାର ପାଖକୁ ରଥ ଆସେ ସେଇ ଦକ୍ଷିଣ ମୋଡ଼ ଆମର ଆଜି ସରିଛି ଆସନ୍ତା କାଲି ଗଲେ ପହରଦିନ ଆମର 15 ତାରିଖ ଦିନ ବାହୁଡ଼ା ଯାତ୍ରା ଅଛି ଯେଉଁଥିରେ ବାହୁଡ଼ା ଯାତ୍ରାରେ ରଥ 3ଟି ଆମର ଗୁଣ୍ଡିଚା ମନ୍ଦିର ପାଖରୁ ସିଂହଦ୍ୱାରକୁ ଯିବ।